ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ମା ଶାରଳା। ଶ୍ରୋତା ବନ୍ଧୁ, ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ଏହା ସଚେତନ ଧର୍ମୀ ଭିଡ଼ିଓ। ବାଲେଶ୍ୱର ଭୋଗରାଇ ପଳାଶିଆ ସୌମ୍ୟଶ୍ରୀ ବିଶିଙ୍କ ଉପରେ ଇଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଈଶ୍ୱରଙ୍କ ପାଖରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଯେଉଁ ଅକାଳରେ ଝରି ଯାଇଛନ୍ତି ନ୍ୟାୟ ପାଇଁ ଲଢ଼େଇ କରି କରି, ଭଗବାନ ତାଙ୍କୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଶ୍ରୋତା ବନ୍ଧୁ, କଥା ହେଉଛି ଯେ ଆଜି ଯେଉଁ ଓଡ଼ିଶା ବନ୍ଦ ହେଇଛି ବା ସେଇ ଝିଅଟି ପାଇଁ ଯେଉଁ କ୍ୟାଣ୍ଡେଲ୍ ଜାଳିକି ଯେଉଁ ଆମେମାନେ ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଶୋକ ପାଳନ କରୁଛନ୍ତି ବା ରାସ୍ତାରୋକ ହେଉଛି, କେଉଁଠି ଟାୱାର ଜାଳିକି ନିଆଁ ହେଉଛି ଜଳାଉଛନ୍ତି, ଯଦି ଆମେ ସେ ବଞ୍ଚିଥିଲା ବେଳେ ଯଦି ଆମେ ଏହା କରିଥାନ୍ତେ, ହୁଏତ ସୌମ୍ୟଶ୍ରୀ ବଞ୍ଚିଯାଇ ପାରିଥାନ୍ତେ। ଦୀର୍ଘ 6 ମାସ କାଳ ସେ ନିର୍ଯାତନା ସହି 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 ଶେଷରେ ସେ ନିରୁପାୟ ହୋଇକି ନିଜ ଦେହରେ ପେଟ୍ରୋଲ ଜାଳିକି ସେ ଅଧ୍ୟାପକଙ୍କ ରୁମ୍ ସାମ୍ନାରେ ସେ ନିଆଁ ଲଗେଇଛନ୍ତି ନିଜ ଦେହରେ। ତାପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେଠି ମଧ୍ୟ ସେ 2 ଦିନ କାଳ ମୃତ୍ୟୁ ସାଙ୍ଗରେ ଅହରହ ଲଢ଼େଇ କରି କରି ଶେଷରେ ସେ ହାରି ଯାଇଛନ୍ତି ଏବଂ ଜୁଇର ନିଆଁରେ ସବୁଦିନ ପାଇଁ ସେ ଶୋଇଗଲେ। ପ୍ରଥମେ ତ ପୋଡ଼ି ହେଇଥିଲେ କଲେଜ କ୍ୟାମ୍ପରେ, ଦ୍ୱିତୀୟତଃ ସବୁଦିନ ପାଇଁ ତାଙ୍କ ଜନ୍ମ ମାଟିରେ ସେ ଶୋଇଗଲେ ସବୁଦିନ ପାଇଁ। ଶ୍ରୋତା ବନ୍ଧୁ, କଥା ହେଉଛି ବଡ଼ ଦୁଃଖଦ କଥା ଯେ ସେତେବେଳେ ଏମାନେ କେଉଁଠି ଥିଲେ? ସେ ତ ମିଡ଼ିଆ ବାଲାଙ୍କୁ କହିଛି, ନେତା ମନ୍ତ୍ରୀ ଡିଜି ଆଇଜି ସମସ୍ତଙ୍କୁ ତା'ର ଦୁଃଖ ଜଣେଇଛି। ତା ପ୍ରତି ହେଉଥିବା ଅନ୍ୟାୟ ବଳାତ୍କାର ଘଟଣାକୁ ସେ ବାରମ୍ବାର ବାରମ୍ବାର ଉତ୍ଥାପନ କରିଛି। ଚିଠିରେ ସେ ସବୁ କିଛି ଲେଖିକି କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ସେ ଦେଇଛି ଏବଂ ସେଠି କମିଟି ବି ଗଠନ କରାହେଇଛି। ଓଲଟି ଝିଅକୁ ସାହାଯ୍ୟ କରିବା ବଦଳରେ ତାଙ୍କୁ କଳଙ୍କିତ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ଆଜି ଯେଉଁ TRP ପାଇବା ପାଇଁ ଗଣମାଧ୍ୟମ ମାନେ ଯେଉଁ ଭଳିଆ ମାତିଛନ୍ତି, ସେଇ ଝିଅଟି ପାଇଁ ଓଡ଼ିଶା ବନ୍ଦ କରୁଛନ୍ତି କି ଅନ୍ୟ କିଛି କରୁଛନ୍ତି, ସେତେବେଳେ ଯଦି ଏହା କରିଥାନ୍ତେ ହୁଏତ